ସନ୍ଧ୍ୟା ଟାଇମ୍ ହେଇଗଲା ବସି ଭାବିଲି କ'ଣ ରୋଷେଇ କରିବି ମନେ ପଡ଼ିଲା ଚାଟ୍ କରିବା। ତ ସେଥିପାଇଁ ମୁଁ ଫାଷ୍ଟ କଲି କ'ଣ ଆଳୁ ଆଉ ମଟରକୁ ସିଝେଇ ଦେଲି। ସିଝେଇ ଦେଇକି ତେଲ ଗରମ କଲି। ତେଲ ଗରମ କରିକି ତା ଦେହରେ ଆମେ କିଛି ପିଆଜ ପକେଇଲେ। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଲେ। ତାପରେ ଟମାଟୋ ପେଷ୍ଟ ଆଡ଼୍ କଲେ। ତ ଟମାଟୋ ପେଷ୍ଟ ଆଡ଼୍ କରି ଟମାଟୋ ପେଷ୍ଟକୁ ଏପଟ କରିକି ଭାଜିଲେ। ତ ଭାଜି ସାରିଲା ପରେ ଯେହେତୁ ଆମେ ଏଇଟା ଚାଟ୍ ତିଆରି କରୁଛନ୍ତି, କିନ୍ତୁ ଚାଟ୍ଟା ଟେଷ୍ଟଟା ଗୁଡ୍ ଥିଲା, ମାନେ ଭଲ ଥିଲା। କିନ୍ତୁ ଆମ ତୃପ୍ତି ଓମେନ୍ସ କଲେଜ ପାଖରେ ଯେଉଁ ଚାଟ୍ ଦୋକାନଟା ଅଛି, ମାନେ ତା ଭଳିଆ ଟେଷ୍ଟ ନଥିଲା। କିନ୍ତୁ ଯାହା ବି ଥିଲା ଭଲ ଥିଲା। ତ ଛାଡ଼, ସେଇଟା ହେଉଛି। ତାପରେ ଆମେ ସବୁ ପ୍ରକାର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ କିଛି କଲର୍ କରିବା ପାଇଁ କଲର୍ ଗୁଣ୍ଡ, ତାକୁ ଆମେ ପକେଇକି ସେ ଟମାଟୋ ସହିତ ଆମେ କ'ଣ କଷିଲେ। ତାପରେ ଆମେ ରଖିଥିବା ସିଝା ଆଉ ମଟର